ଟଳିଲା ବଡ଼ ବନ୍ୟା ବିପଦ, କମିଲାନି ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱରରେ ଖୋଲା ଛାତ ତଳେ ଅନେକ ପରିବାର, ଦୁଇ ମୁଠା ପେଟ ପୁରା ଖାଇବା ବି ଭାଗ୍ୟରୁ ଜୁଟୁନି। ପକ୍କା ଘର ତ ହେଲାନି, ବିପତ୍ତିରେ ଖଣ୍ଡେ ପଲିଥିନ ବି ଦେଲାନି ଜିଲ୍ଲା ପ୍ରଶାସନ। ହୀରାକୁଦରେ ବନ୍ଦ ହେଲା ଚାରିଟି ସ୍ଲୁଇସ୍ ଗେଟ୍, ଏବେ 18 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସୌମ୍ୟ ମୃତ୍ୟୁ ମାମଲାରେ ସତ ମିଛର ଟେଷ୍ଟ, ସତ ନା ମିଛ? ରୋଷେୟାଙ୍କ ସହିତ ଅଭିଯୁକ୍ତ ଡିଏଫ୍ଓଙ୍କର ହେଲା ଲାଇ ଡିଟେକ୍ସନ। 3 ଘଣ୍ଟାର ଟେଷ୍ଟରେ ପ୍ରଶ୍ନ ପରେ ପ୍ରଶ୍ନ, ଜିଲ୍ଲା ପୁଲିସ କ୍ରାଇମବ୍ରାଞ୍ଚ ଉପରେ ନାହିଁ ସୌମ୍ୟ ପରିବାରଙ୍କ ଭରସା, କଲେ ସିବିଆଇ ତଦନ୍ତ ଦାବି। ବିରୋଧୀଙ୍କୁ ଜୋରରେ ପକାଇଛି ଦେଶରେ ଟିକାଦାନର ବଡ଼ ସଫଳତା। ସ୍ୱାସ୍ଥ୍ୟକର୍ମୀ ଓ ସାଧାରଣ ନାଗରିକଙ୍କୁ ସଫଳତାର ଶ୍ରେୟ ଦେଲେ ମୋଦି, ନା ନ ନେଇ ଏକ ନିର୍ଦ୍ଦିଷ୍ଟ ଦଳକୁ କଲେ ଟାର୍ଗେଟ। ଜନ୍ମଦିନକୁ ବେରୋଜଗାର ଦିବସ ଭାବରେ ପାଳିଥିଲା କଂଗ୍ରେସ। ଡିଆର୍ଡିଓ ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। ଚାନ୍ଦିପୁର ଚାରିପଟେ ଅନୁପ୍ରବେଶକାରୀଙ୍କୁ ନେଇ ବଢ଼ିଲା ବିପଦ, ପାକିସ୍ତାନରୁ ଟଙ୍କା ଆସୁଥିବା ନେଇ ସନ୍ଦେହ। 4 ଜଣ ବାଙ୍ଗଲା ଅନୁପ୍ରବେଶକାରୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ଚର୍ଚ୍ଚା। ଦଳୀୟ କଳି ଆଗରେ ପଛରେ ପଡ଼ିଲା ମାଙ୍କ ପୂଜା ପରମ୍ପରା, କଟକିଆଙ୍କ ଭାବାବେଗକୁ ଆଉ ଏକ ଧକ୍କା। ଶାସକ ବିଜେଡିର ଜଣେ କହୁଛି ଜଣେ କାଟୁଛି, ଦେବାଶିଷଙ୍କ ପରେ ଭର୍ତ୍ତୃହରିଙ୍କ ବୟାନକୁ ଭୁଲ କହିଲେ ସାଂସଦ ସୁଭାଷ ସିଂ। ଆନ୍ଧ୍ର ନେଇଯିବା ପରେ ଚେତିଲେ ସରକାର, କୋଟିଏରେ ସଚିବଙ୍କ ସ୍ପଟ ଭିଜିଟ, ସ୍ଥିତି ପରଖିବାକୁ ଯିବ ବିଧାନସଭା କମିଟି। ପଡ଼ୋଶୀର ଦାଦାଗିରି ଆଗରେ ଫେଲ୍ ମାରୁଛି ରାଜ୍ୟ ସରକାରଙ୍କ ନୀତି, ନିରବତା ସହିତ ଏଫ୍ଆଇଆର୍ ନ ହେବାକୁ ନେଇ ପ୍ରଶ୍ନ। ଜଗତସିଂହପୁର ଜିଲ୍ଲାପାଳଙ୍କୁ ଘାରିଛି ରାଜନୀତିର ନିଶା, ପୋଷାକ ପ୍ରଶାସକର କିନ୍ତୁ ଅନ୍ଦାଜ ନେତାଙ୍କର, ପାୱାର କରିଡର ପାଖ ଥିବାରୁ ପୁଣି ମିଳିଛି କି ପାୱାର? ବିବାଦୀୟ ବୟାନକୁ ନେଇ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ଦାବି। ଖରସ୍ରୋତା ଆନ୍ଦୋଳନରୁ ବିଚଳିତ କଲାଭଳି ଖବର, ସଂଗ୍ରାମ କରୁ କରୁ ଉଜୁଡ଼ିଗଲା ସଂସାର, ଜେଲ୍ରେ 2 ବଡ଼ ଭାଇ, ସାନ ଭାଇର ଆତ୍ମହତ୍ୟା। ସୁଧିକ୍ରିୟା ପାଇଁ କୁନି ପିଲାଙ୍କ ସହିତ ରାସ୍ତାରେ ଭିକ ମାଗୁଛି ପରିବାର, ସମ୍ବେଦନହୀନ ସରକାର।